ବୌଦ୍ଧ ଡାଇମେନ୍ସନ୍ ପବ୍ଲିକ୍ ସ୍କୁଲ୍ର ଛାତ୍ରୀଙ୍କୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି ବୌଦ୍ଧ ପୁଲିସ୍। ବୌଦ୍ଧ ସହର ବାସିନ୍ଦା ସଞ୍ଜୟ ପାତ୍ରଙ୍କ ଝିଅ ନେନ୍ସିକୁ ଫାରୁକ୍ ଶେଖ୍ ନାମକ ଜଣେ ବ୍ୟକ୍ତି ଅପହରଣ କରି ନେଇଥିବା ଅଭିଯୋଗ ହୋଇଥିଲା। ନେନ୍ସି କିଣ୍ଡର ଗାର୍ଟନ୍ରେ ପାଠ ପଢ଼ୁଥିଲେ। ଫାରୁକ୍ ସଞ୍ଜୟଙ୍କ ଘରେ ସହାୟକ ଭାବେ କାମ କରୁଥିବା ବେଳେ ନେନ୍ସିଙ୍କୁ ସ୍କୁଲ୍ ନେବା ଆଣିବା କରୁଥିଲା। ତେବେ ଗତ 17 ତାରିଖ ଦିନ ଫାରୁକ୍ ନେନ୍ସିକୁ ସ୍କୁଲ୍ରୁ ନେଇ କୁଆଡ଼େ ଚାଲିଯାଇଥିଲା। ଫାରୁକ୍ର ମୋବାଇଲ୍ ବନ୍ଦ ଥିବାରୁ ପରିବାର ଲୋକେ ସ୍କୁଲ୍ ଆସି ପଚାରିଥିଲେ। ତେବେ ଫାରୁକ୍ ସହ ନେନ୍ସି ଚାଲିଯାଇଥିବା ସ୍କୁଲ୍ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ଅପହରଣ ନେଇ ପରିବାର ଲୋକ ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଫାରୁକ୍ର ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିବା ପରେ ବୌଦ୍ଧ ପୁଲିସ୍ ସେଠାକୁ ଯାଇଥିଲା। ସେଠାରୁ ନେନ୍ସିକୁ ଉଦ୍ଧାର କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫାରୁକ୍ ଫେରାର ହୋଇଯାଇଛି। ପୁଣିଥରେ କହି ରଖୁଛୁ, ବୌଦ୍ଧ ଡାଇମେନ୍ସନ୍ ପବ୍ଲିକ୍ ସ୍କୁଲ୍ର ଛାତ୍ରୀଙ୍କୁ ଝାଡ଼ଖଣ୍ଡରୁ ବର୍ତ୍ତମାନ ଉଦ୍ଧାର କରିଛି ବୌଦ୍ଧ ପୁଲିସ୍। ବୌଦ୍ଧ ସହର ବାସିନ୍ଦା ସଞ୍ଜୟ ପାତ୍ରଙ୍କ ଝିଅ ନେନ୍ସିକୁ ଫାରୁକ୍ ଶେଖ୍ ନାମକ ଜଣେ ବ୍ୟକ୍ତି ଅପହରଣ କରିନେଇଥିବା ପୂର୍ବରୁ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ଛାତ୍ରୀ ଜଣକୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି ବୌଦ୍ଧ ପୁଲିସ୍। ତେବେ ଯିଏ ଅଭିଯୁକ୍ତ ରହିଥିଲା ଫାରୁକ୍, ସେ ବର୍ତ୍ତମାନ ଫେରାର ଅଛି ଏବଂ ବର୍ତ୍ତମାନ ତାକୁ ଧରିବା ପାଇଁ ପ୍ରୟାସ କରାଯାଉଛି ପୁଲିସ୍ ପକ୍ଷରୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଛାତ୍ରୀଙ୍କୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି ବୌଦ୍ଧ ପୁଲିସ୍। ନେନ୍ସି କିଣ୍ଡର ଗାର୍ଟନ୍ରେ ପାଠ ପଢ଼ୁଥିଲେ। ଫାରୁକ୍ ସଞ୍ଜୟଙ୍କ ଘରେ ସହାୟକ ଭାବେ କାମ କରୁଥିବା ବେଳେ ନେନ୍ସିକୁ ସେ ସ୍କୁଲ୍ରୁ ନେବା ଆଣିବା କାର୍ଯ୍ୟ କରୁଥିଲେ। ହଠାତ୍ 17 ତାରିଖ ଦିନ ଯେହେତୁ ସେ ଘରକୁ ଫେରିଲେ ନାହିଁ, ପରିବାର ଲୋକେ ଏନେଇ ବୌଦ୍ଧ ପୁଲିସ୍ରେ ଏକ ମାମଲା ରୁଜୁ କରିଥିଲେ ଏବଂ ସେହି ଆଧାରରେ ଆଜି ନେନ୍ସିକୁ ଉଦ୍ଧାର କରିଛି ବୌଦ୍ଧ ପୁଲିସ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝି। ଜୟନ୍ତ, କ'ଣ ଅଧିକ ସୂଚନା ଆସୁଛି ଏବଂ ଯେଉଁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ସେ ସମ୍ପୂର୍ଣ୍ଣ ସୁସ୍ଥ? ଦେଖନ୍ତୁ ନଳିନୀ, ଏ ଯୋଉ ଡାଇମେନ୍ସନ୍ ପବ୍ଲିକ ସ୍କୁଲ ଯୋଉ ନେନ୍ସି ପାତ୍ର ଥିଲେ, ଇଏ ତାଙ୍କ ଘରେ ଜଣେ ମିସ୍ତ୍ରୀ ଭାବେ କାମ କରୁଥିଲେ। ତାଙ୍କର ସେ ଲେବର ଝାଡ଼ଖଣ୍ଡରୁ ଆଣି ୟାଙ୍କର ମିସ୍ତ୍ରୀ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଲେଟ୍ରିନ୍ କାମ କରୁଥିଲେ। ତ ୟାଙ୍କର 30-35 ଲକ୍ଷ ଟଙ୍କା ବାକି ରହିଥିବା ଜଣାପଡ଼ିଛି ବର୍ତ୍ତମାନ। ଯେତେବେଳେ ତାଙ୍କୁ ଝିଅକୁ ସବୁବେଳେ ନେବା ଆଣିବା କରୁଥିଲେ, ତ ସ୍କୁଲ କର୍ତ୍ତୃପକ୍ଷ ବି ଜାଣିଥିଲେ ଯେ ତାଙ୍କ ମିସ୍ତ୍ରୀ ତାଙ୍କୁ ସବୁବେଳେ ନିଆଣା କରେ, ଆଉ ସେମାନେ ପଇସା ପାଇଁ ଆଜି ଇଏ ତାକୁ ନେଇଯିବ ବୋଲି ସେ ଭାବିନଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏବଂ ସେ ଉଠେଇ ଦେଇଥିଲା ଝାଡ଼ଖଣ୍ଡରେ, ତାଙ୍କ ଘରେ ରଖିଥିଲା ଗୋଟେ ତାଙ୍କ ଘର ତାଜା ଉପରେ ଗୋଟେ ଡବଲ ଭିତରେ ତାକୁ ପୁରେଇକି ରଖିଥିଲା, କିନ୍ତୁ ଖାଇବାକୁ ଦଉଥିଲା ସେ ଛାତ୍ରୀ ଜଣକୁ। ବର୍ତ୍ତମାନ ସେ ସୁସ୍ଥ ଅଛି ନଳିନୀ। ବହୁତ ବହୁତ ଧନ୍ୟବାଦ ଜୟନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଜୟନ୍ତ ମାଝି ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଇଥିଲେ। ଛାତ୍ରୀଙ୍କୁ ବର୍ତ୍ତମାନ ବୌଦ୍ଧ ପୁଲିସ୍ ଝାଡ଼ଖଣ୍ଡରୁ ଉଦ୍ଧାର କରିଥିବା ସୂଚନା ସାମ୍ନାକୁ ଆସିଛି।